ମାନିକି ଦେଖିବା ପାଇଁ କାଲି ପୁଅ ଘର ଲୋକ ଆସିବେ, ଆଉ ସେ ଭଲ ଦେଖାଯିବ ବୋଲି ମୁହଁରେ କ'ଣ ଗୋଟେ ବୋଳି ପକେଇଛି। ଆଉ ସେ ମୁହଁରେ ଯାହାକୁ ବୋଳେ, ମୁଁ ବି ତାକୁ ବୋଳି ପକାଏ। ସକାଳୁ ସକାଳୁ ଉଠି ଭାଇଙ୍କର ମୋର ଚାଲିଲୁ ମିଠା ଫଳ କିଣିବା ପାଇଁ। ଇଏ ପାଣି ଦେଖି ଭାବନ୍ତୁନି ବର୍ଷା ହେଇଛି, ଏଠି ସବୁବେଳେ ପାଣି ଆଉ ଲୋକ ଭିଡ଼ ଏମିତି ରୁହେ। ଏବେ ଆମେ ପହଞ୍ଚିଗଲୁ ଗରଙ୍ଗା ସାହୁ ମିଷ୍ଟାନ୍ନ ଭଣ୍ଡାରରେ। ଏଠି ସବୁଠାରୁ ଭଲ ମିଠା ମିଳେ, କିନ୍ତୁ ମିଳିଲା ନାହିଁ। ମନ ଦୁଃଖରେ ଆମେ ଦୁଇ ଭାଇ ଫେରିକି ଚାଲି ଆସିଲୁ ପାରାଦୀପର ଗାଙ୍ଗୁରାମ ସୁଇଟ୍ ଷ୍ଟଲରେ। ଏଠି ଆମ ସାଙ୍ଗରେ ମାମୁଁ ବି ଆସିଛନ୍ତି ମିଠା କିଣିବାକୁ। ମିଠା ନେଇ ଘରେ ପହଞ୍ଚିଗଲି। ଭାବିଲି ଏ ପିଲାଟିର ମନ ଦୁଃଖ ଥିବ, ଆରେ ନାଇଁ ରେ, ବାହା ହେବ ବୋଲି ମନ ତାର ଭାରି ଖୁସି ଅଛି। ହଉ, ଏବେ ଆସିଲା ପରୀକ୍ଷାର ସମୟ। ସମସ୍ତଙ୍କ ଲାଇଫରେ ଏବେ ସମୟ ଆସେ, କାହିଁକିନା ଇଏ ଯେଉଁ ପରୀକ୍ଷା ଦଶମ ପରୀକ୍ଷା ଠାରୁ ବି ଅଧିକ ଟିକେ କଷ୍ଟକର। ସେ ତାର ପରୀକ୍ଷା ଦେଉଥାଉ, ମୋତେ ବହୁତ ଜୋର ଭୋକ କଲାଣି। କ'ଣ ବଳିଛି ଯାଉଛି ଦେଖିବି। ଆରେ, ଏତେ ଜିନିଷ ବଳିଛି, ଏକା ଖାଇବି? ଏଇ ସୁଆଦରେ ଭାଗ ହେବ ନାହିଁ। ସତ୍ୟ, ତୁ ପାଣି ପିଇ, ମୁଁ ମିଠା ଖାଉଛି। ର ର ର ର, ଇରେ ଇଏ ମିଠା ଚୋର ମିଠା ନେଇ ପଳେଇଲା। ର, ଇରେ ଇଏ ବି କୋଳି ଖାଇଦେଲା। ଇରେ ଇଏ ଆଉ ଗୋଟେ ଚୋର। ଇରେ ଦେଖ, ଇରେ ଆଉ ଗୋଟେ ଚୋର ପିଇଦେଲା। ଇରେ ଇଏ ସବୁ ଖାଇଦେବେ, ମୋ ପାଇଁ କିଛି ନାହିଁ। ହଉ, ମୋ ଡ୍ୟୁଟି ଟାଇମ୍ ହେଇଗଲା, ମୁଁ ଚାଲିଲି, ବାଏ।